କଣ ଖାଇବେ? ବାରିପଦାର ମାଂସ ମୁଢି ନା ଦୋଳ ମୁଣ୍ଡେଇର ଚାଟ, କଟକର ଦହିବରା ନା ପାହାଳର ରସଗୋଲା, ଯାହା ଖାଇବେ ସବୁ ଏଇଠି ହିଁ ମିଳୁଛି। ଓଡ଼ିଶା ପର୍ବ ଦିଲ୍ଲୀ ମଇଦାନ ସମସ୍ତଙ୍କୁ ଜଣା। ତିନି ଦିନ ହେଲାଣି ଭିଡ଼ ଲାଗୁଛି ଲୋକଙ୍କର, ଯିଏ ଓଡ଼ିଶାରୁ ଆସୁଛନ୍ତି, ଯିଏ ପ୍ରବାସୀ ମଧ୍ୟ ରହିଛନ୍ତି, ଆଉ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ବିଭିନ୍ନ ରାଜ୍ୟ ବିଭିନ୍ନ ଦେଶ ସମସ୍ତେ ଆସି ଏବେ ଏଇଠି ହିଁ ଭିଡ଼, କାରଣ ଖାଇବା ଜିନିଷ ଏଇଠି ହିଁ ମିଳୁଛି। ଯାହା ଖାଇବେ ସବୁ ମିଳୁଛି। ଯିଏ ଖାଉଛନ୍ତି ଆଉ ଥରେ ନ ଆସି ରହିପାରନ୍ତି। ମ୍ୟାଡାମ ଆସୁଛନ୍ତି, ଖାଉଛନ୍ତି, ଓଡ଼ିଆ ଖାଇବା କେମିତି ଲାଗୁଛି? ଭାଇ ବହୁତ ବଢିଆ ଲାଗୁଛି। 2 ବର୍ଷ ପରେ ଅର୍ଗାନାଇଜ ହେଇଛି ଫେରେ ଓଡ଼ିଆ ପର୍ବ। ଜେନେରାଲି ଓଡ଼ିଶାର ଖାଇବା କିଛି ମିଳେନି, ଏତେ ଦିନ ପରେ ଓଡ଼ିଶା ଖାଇବା ଖାଉଛି, ବହୁତ ଖୁସି ଲାଗୁଛି। ପୁରା ନିଜ ଓଡ଼ିଶାରେ ଥିଲା ଭଳିଆ ଲାଗୁଛି। ରାନ୍ଧଣା ଷ୍ଟାଇଲ କେମିତି ଅଛି? ବହୁତ ବଢିଆ ଅଛି, ପୁରା ଓଡ଼ିଶାର ଟଚ୍ ଅଛି, ପୁରା ଓଡ଼ିଶା ଖାଇବା ଟାଇପ୍ ଲାଗୁଛି। ମାନେ ଓଡ଼ିଶାର ତ ଖାଇବା ଓଡ଼ିଶା ଖାଇବା ଟାଇପ୍ ଲାଗୁଛି। ଓଡ଼ିଶା ମାନେ ତିଆରି କରୁଛନ୍ତି, ଯେତେବେଳେ ଓଡ଼ିଶା ଖାଇବାଟା ଓଡ଼ିଆ ଭଳିଆ ଲାଗିବନି କେମିତି? ଏ ହେଉଛି ସମ୍ପୂର୍ଣ୍ଣ ଷ୍ଟଲ ଦେଖିପାରୁଥିବେ, ଚାରିପଟେ ଖାଲି ଖାଇବା ହିଁ ଖାଇବା, ଆଉ ଯେଉଁ ଖାଇବା ଗୁଡ଼ିକ କେବଳ ଓଡ଼ିଶାର ଖାଇବା ବେଶ ଫେମସ ମଧ୍ୟ ରହିଛି, ଏବଂ ଯେଉଁମାନେ ଖାଉଛନ୍ତି ସେମାନେ ଲଗାତାର ଭାବରେ ହିଁ ଖାଇଚାଲିଛନ୍ତି। ଭାଇ ଏଠି ଆସିବେ ବଜାର ବୁଲିଲେ, ଖାଇବା ଷ୍ଟଲ ବୁଲିଲେ ନା ନାହିଁ? ସବୁ ବୁଲିଲୁ। ଖାଇବା ଗୁଡ଼ିକ କେମିତି ଲାଗୁଛି? ଭଲ ଅଛି। ଓଡ଼ିଆ ଖାଇବା? ଓଡ଼ିଆ ଖାଇବା ଭଲ ଅଛି। ବହୁତ ଦିନ ପରେ ଖାଇଛ? ବହୁତ ଦିନ ପରେ। ସମସ୍ତେ ବହୁତ ଦିନ ପରେ ଖାଇଛନ୍ତି, ଆଉ ଓଡ଼ିଆ ଖାଇବାକୁ ପ୍ରଶଂସା ନ କରି ରହିପାରୁ ନାହାନ୍ତି। ଏବଂ ଦେଖିପାରୁଥିବେ କିପରି ଖାଇବା ଦୋକାନରେ କିପରି ଭାବରେ ଭିଡ଼ ରହିଛି, ଘମାଘମ ଭିଡ଼। ଏ ହେଉଛି ଦୋଳ ମୁଣ୍ଡାଇର ଚାଟ, ଆଉ ପାଖକୁ ପାଖ ଲାଗି ରହିଛି ପାନ ଠାରୁ ଆରମ୍ଭ କରି ମାଉଁସ ମୁଢି ପର୍ଯ୍ୟନ୍ତ, ଆଉ ଭାତ ଠାରୁ ଆରମ୍ଭ କରି ଡାଲମା ପର୍ଯ୍ୟନ୍ତ, ଯାହା ବି ଖାଇବେ ସବୁ ବହୁତ ଭଲ ଲାଗୁଛି। ଭାଇ ଖାଇଲେ ନାହିଁ ଓଡ଼ିଆ ଖାଦ୍ୟ? ନା, ଏତେ ପର୍ଯ୍ୟନ୍ତ ଖାଇନି। ଖାଇବା ଖାଇବା ନିଶ୍ଚୟ ଖାଇବେ। ଯେଉଁମାନେ ଖାଇନାହାନ୍ତି ଲମ୍ବା ଲାଇନରେ ମଧ୍ୟ ରହିଛନ୍ତି, ସବୁଆଡ଼େ ଭିଡ଼। ଭେଜ କଥା କୁହନ୍ତୁ, ନନ୍ ଭେଜ କଥା କୁହନ୍ତୁ, ଯେଉଁଠିକି ଯିବେ ଖାଲି ଖାଇବା ଦୋକାନ ହିଁ ଭିଡ଼, କାରଣ ବହୁତ ଦିନ ପରେ ସେମାନେ ନାଇବା ପିନ୍ଧିବା ଠିକ ଅଛି, ସେମାନେ କୋଉଠୁ କେମିତି ଆଣିଦେବେ, କିନ୍ତୁ ଖାଇବା କଥା ଆସିଲେ କିଏ ବା ରହିବ? ଆଉ ବିଶେଷ କରି ଲୋଭ ସମ୍ଭାଳିଲେ ହେଲା, ଓଡ଼ିଆ ଖାଇବାର ବାସ୍ନା ହିଁ ଅଲଗା। ଆଉ ଯେତେବେଳେ ଓଡ଼ିଆ ଖାଇବା ଆସି ଏଠି ପଡ଼ିଛି, ଆଉ କିଏ ନ ଖାଇବା ରହିବ କେମିତି? ଏବଂ ସବୁଠୁ ବଡ଼ କଥା ହେଲା ଫ୍ୟାମିଲି ସାଙ୍ଗରେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ସମସ୍ତେ ଖାଉଛନ୍ତି। ଭାଇ ଓଡ଼ିଆ ଖାଇବା ଖାଉଛନ୍ତି, କେମିତି ଲାଗୁଛି? ବହୁତ ଭଲ ଅଛି, ଟେଷ୍ଟ ଅଛି। ଆଉ କଣ କଣ ଖାଇଲେ? ସବୁ ଟିକେ ଟେଷ୍ଟ କରୁଛୁ, ଏତେ ନମ୍ବର ଓଡ଼ିଆ ସ୍ୱାଦ ନିଶ୍ଚିତ ନିଶ୍ଚିତ ସମସ୍ତେ ଖାଉଛନ୍ତି। ଆଉ ଓଡ଼ିଆ ଖାଇବା ଯେତେବେଳେ କେମିତି ବା ପ୍ରଶଂସା ନ କରିବେ, ଖାଉଛନ୍ତି, ଖୁଆଇ ବି ଦେଉଛନ୍ତି। ହେଉଛନ୍ତି ଦେଖିପାରୁଥିବେ କିପରି ଭାବରେ ଚାରିପଟେ ପୁରା ଲୋକାରଣ୍ୟ ହୋଇପଡ଼ିଛି, ଆଉ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପଡ଼ିଆଟିକୁ ଓଡ଼ିଆ ଢାଙ୍ଗାରେ ସଜାଯାଇଛି, ଓଡ଼ିଆ ଢାଞ୍ଚା ସଜାଯାଇଛି, ଆପଣ ପିପିଲିର ଚାନ୍ଦୁଆ ତଳରେ ବସି ଖାଇବେ ଓଡ଼ିଆ ଖାଇବା, ଆପଣ ପୁରା ଆଣିବେ। ଭାଇ ମିଠା ଖାଉଛନ୍ତି, ଓଡ଼ିଆ ଖାଇବା କେମିତି ଲାଗୁଛି? ବହୁତ ବଢିଆ ଲାଗୁଛି, ବହୁତ ଦିନ ପରେ ମାନେ ଦିଲ୍ଲୀ ସହରରେ ଓଡ଼ିଆ ଖାଇବା ମିଳୁଛି, ତ ଇଟ୍ସ ବହୁତ ଖୁସିର କଥା। ପ୍ରକାର ପର୍ଯ୍ୟନ୍ତ ମିଳୁଛି, ମାଛ ମାଂସ କତୁରୁ ଆରମ୍ଭ କରି ମିଠା ପର୍ଯ୍ୟନ୍ତ ନିହାତି ଅଲ୍ ଦ ମାନେ ସବୁ ପ୍ରକାର ଟେଷ୍ଟ ମିଳୁଛି ଓଡ଼ିଶାର, ଇଭେନ୍ ଥାଳି ବି ବିଭିନ୍ନ ପ୍ରକାର ବିଭିନ୍ନ ଆମ ଜିଲ୍ଲାର ସବୁ ପ୍ରକାର ଟେଷ୍ଟ ମିଳୁଛି, ତ ଏଥିପାଇଁ ବହୁତ ଖୁସି। ଆଉ ଏମିତି କିଛି ମୋମେଣ୍ଟମ୍ ହେବା ଦରକାର, ଏମିତି ମଝିରେ ମଝିରେ କିଛି ହେବା ଦରକାର କି ଆମେ ଓଡ଼ିଆ ଓଡ଼ିଶାକୁ ନ ଯାଇ ମଧ୍ୟ ଓଡ଼ିଆ ଖାଦ୍ୟ ଖାଇବୁ। ଓଡ଼ିଶା ପର୍ବ ଅବସରରେ ସମସ୍ତେ ଆସୁଛନ୍ତି ଆଉ ଖାଉଛନ୍ତି। ଭାଇ ଓଡ଼ିଆ ଖାଦ୍ୟ ଖାଉଛନ୍ତି, କେମିତି ଲାଗୁଛି? ବଢିଆ ଆଜ୍ଞା, ବହୁତ ବଢିଆ। କେତେ ଦିନ ପରେ ଖାଉଛନ୍ତି? ଆମେ ଡେଲି ଖାଉଛୁ ଘରେ ଓଡ଼ିଆ ଖାଇବା, କିନ୍ତୁ ଏଇ ଯୋଉ ଷ୍ଟଲ ସାମୂହିକ ଭାବରେ ବହୁତ ପ୍ରକାର ପଡ଼ିଛି। ଆଜ୍ଞା, କେମିତି ଖାଉଛନ୍ତି? ସବୁ ଏକା ସାଙ୍ଗରେ ବହୁତ ପ୍ରକାର ମିଳୁଛି, ଦହିବରା, ମିଠା, ମାଛ, ମାଂସ ସବୁ? ଆମର ତ ଓଡ଼ିଆରେ ସବୁ ଖାଇବା ଭଲ ଆଜ୍ଞା, ଓଡ଼ିଆ ଓଡ଼ିଶାରେ ଯୋଉ ଖାଇବା ଆପଣ ଖାଆନ୍ତି ସବୁ ଭଲ, ଓଡ଼ିଶା ଖାଇବା ସମ୍ପୂର୍ଣ୍ଣ ଭଲ, କିଛି ବାଛ ବିଚାର ନାହିଁ, ଯାହା ଖାଇବା ଘରେ ହିଁ ଖାଇବା। ମ୍ୟାଡାମ ଓଡ଼ିଶା ଖାଇବା? ଆରେ କଣ କହିବି, ବହୁତ ବଢିଆ ଓଡ଼ିଶା ଖାଇବା, ସେ ତ ଆମେ କୌଣସି ଖାଦ୍ୟକୁ କମ୍ପେୟାର କରିପାରିବାନି। ଆଉ ରାଜଧାନୀ ତ ଜାତୀୟ ରାଜଧାନୀ ଦିଲ୍ଲୀର ଲୋକ, ସେ ତ ରିଏଲି ବହୁତ ମିସ୍ କରୁଛୁ, କୋଭିଡ ପରଠୁ ଏଠି ଆସିଛୁ, ବଟ୍ ରିଏଲି ମୁଁ ଓଡ଼ିଆ ଖାଇବାକୁ ବହୁତ ମିସ୍ କରୁଥିଲି। ଏଠି ଆଜି ମୋର ମନସ୍କାମନା ପୂର୍ଣ୍ଣ ହେଇଛି, ବହୁତ ଦିନ ପରେ ଖାଣ୍ଟି ଓଡ଼ିଆ ଖାଦ୍ୟ। ଯାଉ ଆମେ ଓଡ଼ିଆ ସମାଜକୁ ଧନ୍ୟବାଦ କରିବୁ, ଏଇଠି ଗୋଟେ ବହୁତ ବଢିଆ ଅର୍ଗାନାଇଜ କରିପାରିଲେ, ଏଇ ବାହାନରେ ଆମେ ଆସିକି ଆମର ଦହିବରା ଆଳୁଦମ ମୁଢି ମାଂସ ସବୁ ଖାଇପାରିଲୁ, ରସଗୋଲା ବି ଆସିଛି, ନିହା ଖାଇଛୁ ଖାଇଛୁ ଖାଇସାରିଛୁ, କାକରା ବି ଖାଇଲୁ, ଛେନାପୋଡ଼ ବି ଖାଇଲୁ, ମଣ୍ଡା ପିଠା, ପୋଡ଼ ପିଠା, କାକରା ପିଠା, ଫାଷ୍ଟ ଆସି ମଣ୍ଡା ପିଠା ହିଁ ଆମେ ଖାଇଲୁ, ଫାଷ୍ଟ ଆସି ମଣ୍ଡା ପିଠା ହିଁ ଆମେ ଖାଇଲୁ। ଲକ୍ଷ୍ମୀ ପୂଜାରେ ମଣ୍ଡା ପିଠା ହୁଏ, ମଣ୍ଡା ପିଠା ହୁଏ, ଆରିସା ପିଠା ହୁଏ, କାକରା ହୁଏ, ସବୁ ଜିନିଷ ଆମେ ସବୁ ଟେଷ୍ଟ କରିଛୁ, ଯାହା ବି ଖାଇବେ ଏଇଠି ମିଳୁଛି, ମଣ୍ଡା, ଆରିସା, କାକରା, ପୋଡ଼। ଥ୍ୟାଙ୍କସ୍ ଟୁ ଅଗ୍ରସ ନ୍ୟୁଜ୍, ଆପଣ ମାନଙ୍କ ଯୋଗୁଁ, ମିଡିଆ ଭାଇ ମାନଙ୍କ ଯୋଗୁଁ ଏସବୁ ଜିନିଷ ମାନେ ଦିଲ୍ଲୀରେ ଥାଇ ବି ଆମ ଓଡ଼ିଆ ଭାଇମାନେ ବି ଦେଖିପାରିବେ ଯେ ଆମେ ଦିଲ୍ଲୀରେ ଅଛୁ, ଓଡ଼ିଶାରେ ଅଛି, ବଟ୍ ଯେଉଁମାନେ ବି ଓଡ଼ିଶାରେ ଦେଖୁଥିବେ ଆମକୁ
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେମାନେ ଜାଣିପାରୁଥିବେ ଯେ ଆମେ କେତେ ଏଠି ଏନ୍ଜୟ କରୁଛୁ ଏ ଇଭେଣ୍ଟକୁ। ଥ୍ୟାଙ୍କ ୟୁ ଅର୍ଗାନାଇଜ୍ ନ୍ୟୁଜ୍। ଖାଇବା ପିଇବା କତୁ ନେଇ ସବୁଥିରେ ନାଇବା ପିନ୍ଧିବା ସବୁଥିରେ ଏଠି ଓଡ଼ିଆ ଓଡ଼ିଆ। ମ୍ୟାଡାମ ଆପଣ ଆସି ବୁଲୁଛନ୍ତି ସବୁ ବୁଲିଲେଣି ଦେଖିଲେଣି କେମିତି? ବହୁତ ବଢିଆ ହେଇଛି। ଆମେ କଟକର ବାବୁଲା ଦହିବରା ବି ଖାଇଲୁ, ବହୁତ ବଢିଆ ଲାଗିଲା ସେଇଟା ବି। ଆମ ଦୋଳମୁଣ୍ଡେଇ କଟକ ଚାଟ ବି ହେଇଛି, ସେଇଟା ବି ବହୁତ ବଢିଆ ଲାଗିଲା। ଆଉ ମାଲପୁଆ ବି ବହୁତ ଭଲ ଥିଲା। ବହୁତ ସବୁ ନୂଆ ନୂଆ କଲଚରାଲ ଆକ୍ଟିଭିଟିଜ ବି ଦେଖିଲୁ ଓଡ଼ିଶାର ଆମେ, ସେଗୁଡ଼ା ବହୁତ ସୁନ୍ଦର ଥିଲା। ଦିଲ୍ଲୀରେ ଆସିକି ଲୋକମାନେ ଏତେ ମାନେ ପସନ୍ଦ କରୁଛନ୍ତି ଓଡ଼ିଶାର କଲଚର ଆଣ୍ଡ ଖାଇବାକୁ, ସେଇଟା ବି ଦେଖିକି ବହୁତ ଖୁସି ଲାଗିଲା। ଓଡ଼ିଶାର ଖାଇବା ସମସ୍ତଙ୍କ ମୁହଁରେ ଲାଗିଗଲା ପରେ ଖାଲି ଖୁସି ଆଉ ଖୁସି। ଖାଇଛ ଖାଇବା? ଟିକେ ଖାଇଛି। କେମିତି ଲାଗିଲା? ଭଲ ଅଛି। କଣ ଖାଇଲ? ଆପଣ ମଧ୍ୟ ଖାଉଥିବେ ଓଡ଼ିଶାର ଯାହା ସ୍ୱାଦ, ଏଠି ମଧ୍ୟ ସେଇ ସ୍ୱାଦ ରହିଛି? ଟିକେ ଫରକ ଅଛି, ସେମିତି ସେମ୍ ନାହିଁ କିନ୍ତୁ ଟିକେ ଫରକ ଅଛି। ଓଡ଼ିଆ ତ ରହିଛି, ଓଡ଼ିଆ ବାସ୍ନା ଫ୍ଲେଭର ଅଛି, ଟିକେ ଫରକ ରହିଛି। ଦିଲ୍ଲୀରୁ ଯେତେବେଳେ ପ୍ରସ୍ତୁତ ହୋଇଛି ଓଡ଼ିଶା ପର୍ବ ଅବସରରେ ଖାଇବା ଷ୍ଟଲ ଗୁଡ଼ିକ ରହିଛି, ଏବଂ ଯେତେବେଳେ ସମସ୍ତେ ଆସି ଖାଉଛନ୍ତି, ବିଶେଷ କରି ଦୋକାନୀମାନେ ମଧ୍ୟ ଭିଡ଼ ମଧ୍ୟ ବେଶ ଲମ୍ବାଇଛନ୍ତି। ଏବଂ ଦେଖନ୍ତୁ ଖାଲି ଖାଉଛନ୍ତି ନୁହେଁ, ପ୍ରତିକ୍ରିୟା ମଧ୍ୟ ଦେବାକୁ ସମସ୍ତେ ପ୍ରସ୍ତୁତ ଅଛନ୍ତି, କାରଣ ଓଡ଼ିଆ ଖାଇବା ମାନେ ପ୍ରଶଂସା ନକରି ରହି ହେବନି। ମ୍ୟାଡାମ କେମିତି ଲାଗୁଛି କୁହନ୍ତୁ ଆଗେ। ବହୁତ ଭଲ ଲାଗୁଛି, ଓଡ଼ିଆ ଖାଦ୍ୟ ଓଡ଼ିଆ ପ୍ରସିଦ୍ଧ, ବହୁତ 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 ଭଲ ଲାଗୁଛି। ସମସ୍ତଙ୍କୁ ବହୁତ ଭଲ ଲାଗୁଛି, ଆଉ ବିଶେଷ କରି ଅନୁଷ୍ଠାନକୁ ମଧ୍ୟ, ଓଡ଼ିଶା ସମାଜକୁ ମଧ୍ୟ ସମସ୍ତେ ଧନ୍ୟବାଦ ଦେଉଛନ୍ତି, କାରଣ ଓଡ଼ିଆ ସମାଜର ଏ ପ୍ରତିଷ୍ଠାରେ ସିଏ ଏଠି ଓଡ଼ିଶା ଓଡ଼ିଶାର ବିଭିନ୍ନ ଷ୍ଟଲ ଖୋଲିଛି, ବିଭିନ୍ନ ଖାଇବା ଷ୍ଟଲ ଖୋଲିଛି, ଏବଂ ଯେଉଁମାନେ କି ଓଡ଼ିଆ ଖାଇବାର ସ୍ୱାଦ ପାଇପାରୁଛନ୍ତି। ନୂଆଦିଲ୍ଲୀରୁ ଭିଡ଼ିଓ ଜର୍ନାଲିଷ୍ଟ ରୁଣା ମଣ୍ଡଳଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।